ବାପାଙ୍କର କରିବା ତୋର ସାନଟା ସେ ଟେବୁଲ ଆଣି ସମସ୍ତୁ କାମ କର ଏଠି ଟେବୁଲ ବସିଛି ରଖ ଗୋଡ଼ ହଁ ଆଣେ ସେଟା କପଡ଼ା ବସିଛୁ ହଁ ବାପାଙ୍କ କରିସାରିଲା ଏବେ ମୋର ଏବେ ତୋର ଏବେ ସିନ୍ଦୁର ଲଗେଇଦିଅ ଆଉ ଚୁଡ଼ି ଦେଇଦିଅ সেটা কিন্তু পড়ে ହେଲା ହେଲା ପାଣି ତ ପାଣି ସେଠି ରଖିଛି ପିଇବ ଇଡଲି ଖାଇବୁ ମା ପାଇଛି ଯାଇଥିବ ଆଗ ଅଛି ଜାଣିଲା